ଜୟ ଜଗନ୍ନାଥ ସାଙ୍ଗମାନେ। ଭଗବାନଙ୍କର ସଂଯୋଗ ବୋଧେ, ଏତେ ବନ୍ଧୁମାନଙ୍କ ସହିତ ଆଜି ମୋର ଭେଟିବାର ସୁଯୋଗ ମିଳିଲା। ଆସନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ମୋର ବନ୍ଧୁମାନଙ୍କ ସହିତ କାହିଁକି ଦେଖା ହେଲା। ହାଇ, ହ୍ୟାଲୋ, ନମସ୍କାର। Welcome back to my new mini vlog. ଆସନ୍ତୁ, ଆଜି ଆମ ପାଖ ପଡ଼ୋଶୀ ଗାଁ ଡଗରାରେ ମକର ସଂକ୍ରାନ୍ତି ଉପଲକ୍ଷେ ଏକ ମକର ମେଳାର ଆୟୋଜନ କରାଯାଇଛି। ସେହି ମେଳାକୁ ଆଜି ଆମେ ବୁଲିଯିବା। ମୁଁ ମୋର ଗଉଡ଼କୁ ସାଙ୍ଗରେ ଧରି କିଛି ଟିଉସନ ପିଲାମାନଙ୍କ ସହ ଡଗରା ମେଳାରେ ପହଞ୍ଚି ଯାଇଥିଲି। ସର୍ବପ୍ରଥମେ ଗଙ୍ଗା ମାତାଙ୍କ ଠାରୁ ଯାଇ ପ୍ରଣାମ ଗ୍ରହଣ କରି ମେଳା ବୁଲିବାକୁ ବାହାରି ପଡ଼ିଲି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାରଣ ଆମେ ମେଳାକୁ ଯେତେବେଳେ ଯାଉ, ପକେଟରେ ବହୁତ ପଇସା ଥାଏ, କିନ୍ତୁ ଆମେ ଟଙ୍କେଟାରେ ଖର୍ଚ୍ଚ କରି କୌଣସି ଜିନିଷ କିଣି ନଥାଉ ଏବଂ ମେଳାରେ ଥିବା ସବୁ ଦୋକାନ ବୁଲିକି ଆମେ ଶେଷ କରିଦେଇଥାଉ। ସବୁ ଜାଗା ବୁଲୁ ଏବଂ ପକେଟରେ ଯେତେ ଟଙ୍କା ନେଇଥିବା, ସେଟା ଥିବ, କେବଳ ଖାଇବାରେ ସେଠି ଖର୍ଚ୍ଚ ହେବ। ତାପରେ ମେଳାରେ ଏମିତି ବୁଲୁ ବୁଲୁ ମୋର ଦିଦିଙ୍କ ସହିତ, ଭେଣୀମାନଙ୍କ ସହିତ ଦେଖା ହେଇଗଲା। ଯାହା ହଉ, ବହୁତ ଦିନ ପରେ ଏଇ ସୁଯୋଗଟି ମିଳିଥିଲା ଦିଦିମାନଙ୍କ ସହିତ ଦେଖିବା ପାଇଁ। ତାପରେ ଆମେ ଏମିତି ବାହାରି ଗଲୁ ବିଭିନ୍ନ ଦୋକାନ ଏମିତି ବୁଲିବା ପାଇଁ। ବୁଲୁ ବୁଲୁ ଆକର୍ଷଣୀୟ ଜିନିଷ ମଧ୍ୟ ଆମେ ଦେଖିଲୁ। ଆପଣମାନେ ମଧ୍ୟ ଆସନ୍ତୁ, ଏଭଳି ସୁନ୍ଦର ମେଳାକୁ ଉପଭୋଗ କରନ୍ତୁ। ଆହୁରି 2 ଦିନ ବାକି ଅଛି। ମେଳାରେ ବୁଲୁ ବୁଲୁ ବହୁତ ଦିନ ପରେ ସ୍ୱସ୍ତିକ, ତାପରେ ପରେ ଆମର ଡଲି ମ୍ୟାଡ଼ାମଙ୍କ ସହିତ ଦେଖା ହେଇଗଲା ଏବଂ କିଛି ସମୟ ପରେ ଆମେ ସମୁଦ୍ର ବେଳାଭୂମିକୁ ଚାଲି ଯାଇଥିଲୁ ବୁଲିବା ପାଇଁ। ଏବଂ ସେଠୁ ଫେରିଲା ପରେ ଆସି ଆମେ ସାଙ୍ଗସାଥି ସହ ମିଳିମିଶି ଆମେ ଆମର ପେଟ ପୂଜା କରିଦେଇଥିଲୁ ଏବଂ ଜଣେ ସାଙ୍ଗ ଆମ ଏସବୁ ଗିଫ୍ଟ କରିଥିଲେ। ଏବଂ ତାପରେ ସେ ଖାଇବା ସ୍ଥାନରେ ଆମର ଜଣେ ୟୁଟ୍ୟୁବର ଭାଇ ଦେଖା ହେଇଥିଲେ, ପପୁ। ଆପଣମାନେ ତ ସମସ୍ତେ ପପୁକୁ ଜାଣିଛନ୍ତି ଏବଂ ତାଙ୍କର ଭିଡ଼ିଓକୁ ମଧ୍ୟ ସପୋର୍ଟ କରନ୍ତି। ତାପରେ ସାଙ୍ଗସାଥି ଖୁସି ହେଇକି ଆମେ ଘରକୁ ପଳେଇ ଆସିଲୁ। ରହିଲି, ଟେକ୍ କେୟାର, ଟାଟା। ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।